ମୋର ପୋଷାକର କହୁଛନ୍ତି ଶାଳୀନତା ନଥିଲା ନା ମୋ ଡ୍ୟାନ୍ସର ଶାଳୀନତା ଥିଲା ଯେଉଁମାନେ କହୁଛନ୍ତି ଅଶ୍ଳୀଳ ଡ୍ୟାନ୍ସ ଅଶ୍ଳୀଳ ଡ୍ୟାନ୍ସ ଅଶ୍ଳୀଳ ପୋଷାକ ପିନ୍ଧୁଛନ୍ତି ଯେଉଁ କହୁଛନ୍ତି କିନ୍ତୁ ମୋର ସବୁ ଠିକ୍ ଥାଇକି ବି ଲୋକମାନେ ମୋ ଉପରେ ଆଙ୍ଗୁଳି ଉଠାଇ ଦେଉଛନ୍ତି ଆଉ ବହୁତ କଲ ଆସି କଲ୍ ଆସିନି କାହିଁକି ମୋର ବହୁତ କଲ କାଲି ବି ପ୍ରୋଗ୍ରାମ୍ ଅଛି ପଅଦିନ ପ୍ରୋଗ୍ରାମ୍ ଅଛି ଆଜି ବି ପ୍ରୋଗ୍ରାମ୍ ଅଛି କଣ୍ଟିନ୍ୟୁ ମୋର ପ୍ରୋଗ୍ରାମ୍ ଅଛି ବିବାଦ ହେଲେ ମୁଁ ତ ଖରାପର ବିବାଦ ହେଇନି ମୁଁ ତ ଭଲରେ ବିବାଦ ହେଇଛି ମୁଁ ଯେତେବେଳେ ଆପଣ କହିଲେ ବିବାଦ ଯେତେବେଳେ ମୁଁ କରୋନା ଟାଇମ୍ରେ ଯେତେବେଳେ ଲୋକମାନଙ୍କ ସେବା କରୁଥିଲି ଯେତେବେଳେ କରୋନା ଟାଇମ୍ରେ ଲୋକଙ୍କ ପାଖରେ ପହଞ୍ଚୁଥିଲି କେତେ କେତେ ଲକ୍ଷ ଲକ୍ଷ ଟଙ୍କା ମୁଁ ସାରି ଦେଇଛି ସେତେବେଳେ ଜନସାଧାରଣ କୁଆଡ଼େ ଥିଲେ ସେତେବେଳେ ଲୋକମାନେ କୁଆଡ଼େ ଥିଲେ ସେତେବେଳେ କାହିଁ ମୁଁ ଉଠେଇକି ପଦେ କହିଲେନି ମୋ ରାନୀ ଏତେ ଭଲ କାମ କରୁଛି ଲୋକମାନଙ୍କର ଦୁଃଖ ଦରିଦ୍ର ପାଖରେ ପହଞ୍ଚୁଛି ଆଉ ଯେତେବେଳେ ଅଭାବ ଟାଇମ୍ରେ ସମସ୍ତଙ୍କ ପାଖରେ ସହଯୋଗର ହାତ ବଢ଼ଉ ସେତେବେଳେ କାହିଁ ମୋ ଫୁଲମାଳ ଟିକେ ଦେବା ତ ଦୌଡ଼ର କଥା କାହିଁ ଗୋଟେ ହା ବୋଲି ପଦେ କହିଲେନି ରାନୀ ଏଇଠି ବେଷ୍ଟ କାମ କରୁଛି କାହିଁ ପଦେ ଗୋଟେ କଲ୍ କାହିଁ କରି କହିଲେନି ତ ଏବେ ଜନସାଧାରଣମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି ମୁଁ ସମର୍ଥନ କରୁଛି ବି ସମର୍ଥନ କରୁନି କାହିଁକି ମୁଁ ଯଦି ଭୁଲ ରଙ୍ଗରେ ଥାନ୍ତି ମୁଁ ସମର୍ଥନ କରିଥାନ୍ତି ମୁଁ ରାଇଟ୍ରେ ଅଛି ମୁଁ ସମର୍ଥନ କାହିଁ କରିବିନି ମାନେ କରିବି ମୁଁ ଦେଖନ୍ତୁ ଆପଣମାନେ ଦେଖିଥିବେ ମୋର ପୋଷାକର କହୁଛନ୍ତି ଶାଳୀନତା ନଥିଲା ନା ମୋ ଡ୍ୟାନ୍ସର ଶାଳୀନତା ଥିଲା ଯେଉଁମାନେ କହୁଛନ୍ତି ଅଶ୍ଳୀଳ ଡ୍ୟାନ୍ସ ଅଶ୍ଳୀଳ ଡ୍ୟାନ୍ସ ଅଶ୍ଳୀଳ ପୋଷାକ ପିନ୍ଧୁଛନ୍ତି ଯେଉଁ କହୁଛନ୍ତି କିନ୍ତୁ ମୋର ସବୁ ଠିକ୍ ଥାଇକି ବି ଲୋକମାନେ ମୋ ଉପରେ ଆଙ୍ଗୁଳି ଉଠାଇ ଦେଉଛନ୍ତି ଏଇଟା ଠିକ୍ ନୁହେଁ ବହୁତ ବଡ଼ ଭୁଲ କରୁଛନ୍ତି ଦେଖନ୍ତୁ ଘଟଣା ସବୁ ଠିକ୍ ଥିଲା 5000 ଦର୍ଶକ ଥିଲେ ଘଟଣା ଠିକ୍ ଥିଲା ସବୁ ଠିକ୍ ଥିଲା ଡ୍ୟାନ୍ସ ବି ଠିକ୍ ହେଉଥିଲା କଷ୍ଟ୍ୟୁମ୍ ବି ଠିକ୍ ଥିଲା ମୋର ଯେତେ ଏକ୍ସପ୍ରେସନ୍ ପୁରା ଷ୍ଟ୍ରଙ୍ଗ୍ ଥିଲା ମୋର ଏକ୍ସପ୍ରେସନ୍ ପୁରା ହଟ୍ ଆଇଟମ୍ ଗଲେ ହଟ ହଟ ଟାଇମ୍ ଗଲ ଏକ୍ସପ୍ରେସନ୍ ରହିବ ସେ ମ୍ୟାଡ଼ାମ୍ ଉଠିକି ତ ସେଦିନ ମୁଁ ଜାଣିପାରୁଥିଲି ତାପରେ ଜାଣିଲି ତାପର ଦିନ ଇଭିନିଂରେ ଜାଣିଲି ସବୁ ଚର୍ଚ୍ଚାରେ ପାଲଟିଗଲା ସୀମା ତାପରେ ଜାଣିଲି ମ୍ୟାଡ଼ାମ୍ କ'ଣ ଅସୁବିଧା ରହିଲା ମୋତେ ଲାଗୁଛି ତାଙ୍କ ଆଗେ ବୋଧେ ତାଙ୍କ ହଜବେଣ୍ଡଟା ବୋଧେ ଗୋଟେ ଦେଖିକି ମୋ ପ୍ରତି ଗୋଟେ ଆଟ୍ରାକ୍ଟ ବି ହେଇଯାଇଛନ୍ତି ବୋଧେ ସେଥିପାଇଁ ଯାହାଦ୍ୱାରାକି ତାଙ୍କ ହଜବେଣ୍ଡ ଉପରେ ତାଙ୍କର ବିଶ୍ୱାସ ନାହିଁ ଭରସା ନାହିଁ କାଳେ ଆଉ କେଉଁ ଝିଅକୁ ପାଖକୁ ପଳେଇଯିବ କି କ'ଣ କରିବ କି ସେଇ ବିଷୟରେ ହେଇପାରେ ନହେଲେ ଏଇଟା ଷଡ଼ଯନ୍ତ୍ର ହେଇପାରେ ନହେଲେ ଜାଣିଶୁଣିକି ସେ ନିଜେ କିଛି ଏସବୁ ଜିନିଷ କିଛି ହାଇଲାଇଟ୍ ହେବା ପାଇଁ କରିଥା ହେଇପାରେ ମାନେ ମୋତେ ଲାଗୁଛି ବହୁତ ବଡ଼ ଷଡ଼ଯନ୍ତ୍ର ଏବେ ଯାହା ମୁଁ ଖବର ନେଉଛି ବହୁତ ବଡ଼ ଷଡ଼ଯନ୍ତ୍ର କିନ୍ତୁ ସେ କେତେ ଭଦ୍ର ଫ୍ୟାମିଲିର ଆପଣମାନେ ଜାଣିଥିବେ ଭଦ୍ର ହେଇଥାନ୍ତେ ଯଦି ପଛରେ ଆସିକି କହିପାରିଥାନ୍ତେ କିନ୍ତୁ କେତେ ଭଦ୍ର ଫ୍ୟାମିଲିର ଜଣାପଡ଼ୁଛି ଗୋଟେ ନିଜର କିଛି ଗୋଟେ କଳାକାରକୁ ଜୁତା ମାରିବା ଏଇଟା ଛୋଟ କଥା ନୁହେଁ ବହୁତ ବଡ଼ କଥା କିନ୍ତୁ କଳାକାରକୁ ଜୁତା ମାରିବା ସେ ବହୁତ ବଡ଼ ଭୁଲ କରିଛନ୍ତି ଏଇଟା ନିନ୍ଦନୀୟ ଘଟଣା ମୋ ତରଫରୁ ଅଭିଯୋଗ କରିବି ବହୁତ ଶୀଘ୍ର ଅଭିଯୋଗ କରିବି ଆଉ ଜନସାଧାରଣ ମୁଁ କହୁଛି ଯେଉଁ ଜିନିଷ ମୁଁ କରିନି ସେ ଜିନିଷ କାହିଁକି ଆଲିଗେସନ୍ ମୋର ଲଗାଉଛନ୍ତି ମୁଁ ଅଶ୍ଳୀଳ ଡ୍ୟାନ୍ସ କରୁଛି ଅଶ୍ଳୀଳ ଡ୍ୟାନ୍ସ କରୁଛି ଅଶ୍ଳୀଳ ଜିନିଷ ସମାଜରେ ବା ଦେଖୁଛନ୍ତି ସବୁ ଶିକ୍ଷା ଅନୁଷ୍ଠାନ ବାହାରେ ଚାଲିଯିବେ ଯେଉଁ ଝିଅ ପୁଅମାନେ ଯେଉଁ ମଦ ପିଇ ସିଗରେଟ୍ ପୁରା ଧୂଆଁ ଛାଡ଼ି ପୁରା ଏକଦମ ଅଶ୍ଳୀଳ ଡ୍ରେସ୍ ପିନ୍ଧି ଯେଉଁ ଭଙ୍ଗ ରଙ୍ଗ ଢଙ୍ଗରେ ଚାଲୁଛନ୍ତି ସେଇଟା କ'ଣ ଅଶ୍ଳୀଳ ନୁହେଁ ସମାଜ ପାଇଁ କୁପ୍ରଭାବ ପକୁନି ସେତେବେଳେ କୁଆଡ଼େ ଯାଉଛନ୍ତି ଜନସାଧାରଣମାନେ